ବହୁତ ଦିନରୁ କହୁଥିଲା ଚୁଟି କାଟିବ, ଚୁଟି କାଟିବ ବୋଲି। ଆଜି ଫାଇନାଲି ସମୟ ବାହାର କରିକି ତାକୁ ମୁଁ ନେଇକି ଯାଉଛି ସେଲନ୍। ବହୁତ ଖରା ହେଉଥିଲା ସାଙ୍ଗମାନେ। ଗାଡ଼ି ଯେତେବେଳେ ବାହାର କରିଲି, ଦେଖିଲି ପେଟ୍ରୋଲ ହିଁ ନାହିଁ ଆଉ ଏପଟେ ହେଲମେଟ୍ ବି ନେଇନି। ପୁଅକୁ କହିଲି, ଯା ବାପା, ଟିକେ ହେଲମେଟ୍ଟା ନେଇକି ଆ। ତାପରେ ଆମେ ସିଧା ପଳେଇଲୁ ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରିକି ଫେରିକି ଆସିଲା ବେଳେ ଆମ ନଖରା ଛକରେ ହିଁ ଗୋଟେ ସେଲନ୍ ଥିଲା, ମୁନ୍ନା ହେୟାର ଷ୍ଟାଇଲ୍। ଆରେ ବାପରେ, ଏଠି ବହୁତ ଭିଡ଼ ଥିଲା। ସେଥିପାଇଁ ଆମେ ପଳେଇ ଆସିଲୁ ଅନ୍ୟ ସେଲନ୍କୁ, ଆର୍ କେ ହେୟାର ସେଲନ୍। ଏଠି ଭିଡ଼ ବି କମ୍ ଥିଲା ଆଉ ଆମ ନମ୍ବର 3 ନମ୍ବରରେ ଥିଲା। ଆରାମସେ ଏସି ଭିତରେ ବସି ୱେଟ୍ କଲୁ ଆଉ ସେ ଭାଇଙ୍କୁ ଦେଖୁଥିଲୁ କେମିତି ହେୟାର କଟ୍ କରୁଛନ୍ତି ଆଉ ସେ ପିଲାମାନେ କେମିତି କେମିତି ଷ୍ଟାଇଲ୍ କରୁଛନ୍ତି। ଯେତେବେଳେ ପୁଅର ପାଳି ଆସିଲା, ମୁଁ ସେ ଭାଇଙ୍କୁ କହିଲି, ଭାଇ, ୟା ଚୁଟି ଗୁଡ଼ା ପୁରା ଛୋଟ ଛୋଟ କରିଦେବେ। ତାପରେ ସେ ଭାଇ ତାଙ୍କର ସିଜର, ଟ୍ରିମର କ'ଣ କ'ଣ ଲଗେଇକି ତାର ହେୟାର କଟ୍ କରିଦେଲେ। ଇଏ ଦେଖନ୍ତୁ ଫାଇନାଲ୍ ଲୁକ୍। ଦେଖାଯାଉଛି ନା ଏବେ ସ୍ମାର୍ଟ ବୟ? ତାପରେ ଆମେ ଘରକୁ ପଳେଇ ଆସିଲୁ। କିନ୍ତୁ ଏ ପିଲା ଖାଲି ହାତରେ ଘରକୁ ଫେରିବନି। ତାକୁ ଦରକାର ଚିପ୍ସ ଆଉ କୋଲ୍ଡ ଡ୍ରିଙ୍କସ୍। ଚିପ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ନେଇକି ସେ ଘରକୁ ପଳେଇ ଆସିଲା। ତାକୁ ମୁଁ ସିଧା ବାଥରୁମ୍ରେ ଭର୍ତ୍ତି କରିଦେଲି।